ଆସନ୍ତୁ ବର୍ତ୍ତମାନ ଶୁଣିବା ରାମାୟଣର ଏକ ଭିନ୍ନ କାହାଣୀ। ରାବଣ। ତ୍ରେତୟା ଯୁଗର ସେ ମହାବୀର ରାବଣ କେମିତି ଜାଣିଲା ଯେ ଏକ ସ୍ୱର୍ଣ୍ଣର ମୃଗକୁ ଯଦି ଜଙ୍ଗଲରେ ବିଚରଣ କରିବାକୁ ଛାଡ଼ି ଦିଆଯାଏ, ତାକୁ ସୀତାମାତା ଦେଖିଲା ପରେ ରାମଚନ୍ଦ୍ରକୁ ଅନୁରୋଧ କରିବେ, ପ୍ରଭୁ ସ୍ୱର୍ଣ୍ଣ ମୃଗକୁ ଧରି ଆଣ, ତାକୁ ମୁଁ ପାଳନ କରିବି, ଜଙ୍ଗଲରେ ତାକୁ ରଖିବି ଏବଂ ଜଙ୍ଗଲ ବନବାସ ସରିଲା ପରେ ତାକୁ ଅଯୋଧ୍ୟାପୁରକୁ ନେବି, ତାକୁ ଲାଳନ ପାଳନ କରିବି। ସେ କେମିତି ଜାଣିଲା ରାବଣ ଯେ ସେ ସ୍ୱର୍ଣ୍ଣ ମୃଗକୁ ମାନେ ଛାଡ଼ିଦେଲେ ସେ ରାମଚନ୍ଦ୍ର ତାକୁ ପଶ୍ଚାତ୍ଧାବନ କରିବା ପାଇଁ ଆସିବେ ଏବଂ ସେଇ ସମୟରେ ମୁଁ ଯାଇ ତାଙ୍କୁ ଅପହରଣ କରିବି। ଆସନ୍ତୁ ଶୁଣିବା ତାହାର କାହାଣୀ। ଯେତେବେଳେ ଶୂର୍ପଣଖାର ନାକ କାନ କାଟି ପ୍ରଭୁ ଲକ୍ଷ୍ମଣ ଛାଡ଼ିଦେଲେ, ସେ ସମୟରେ ଶୂର୍ପଣଖା କାନ୍ଦି କାନ୍ଦି ଆସି ରାବଣକୁ ସବୁ କଥା କହିଥିଲା। ରାବଣ ସେ ସମୟରେ ଜଙ୍ଗଲକୁ ଆସି ସବୁ ସ୍ଥିତିକୁ ସମୀକ୍ଷା କରିଥିଲା ଏବଂ ରାବଣ ଯେତେବେଳେ ଆସିଥିଲା ସେ ସମୟରେ ପ୍ରଭୁ ରାମଚନ୍ଦ୍ର ଅତ୍ରି ମହର୍ଷିଙ୍କ ଆଶ୍ରମରେ ଥିଲେ। ତାଙ୍କ ସହିତ ଭ୍ରାତା ଲକ୍ଷ୍ମଣ ଏବଂ ତାଙ୍କ ସ୍ତ୍ରୀ ସୀତା ମଧ୍ୟ ଉପସ୍ଥିତ ଥିଲେ। ସେ ସମୟରେ ଅତ୍ରିଙ୍କ କୋଳରେ ରାମ ବସି କାନ୍ଦୁଥିଲେ। ଅତ୍ରି ତାଙ୍କୁ ସାନ୍ତ୍ୱନା ଦେଉଥିଲେ, ପୁତ୍ର ଇଚ୍ଛାର ଧନ ଏବଂ ରାଜ୍ୟ ପାଇଁ ତୁ କ୍ରନ୍ଦନ କରୁଛୁ, ଛାଡ଼, ସେ ବୃଥା କଥା, ତାକୁ ତୁ ମନ ମଧ୍ୟରୁ ପୋଛିଦେ। ରାମଚନ୍ଦ୍ର କହିଲେ, ହେ ଋଷିବର, ମୁଁ ଛାର ଧନ ରାଜ୍ୟ ପାଇଁ କାନ୍ଦୁ ନାହିଁ, ମୁଁ ସେଥିପାଇଁ କାନ୍ଦୁଛି ତୁମେ ମୋତେ ବର୍ତ୍ତମାନ ଯେମିତି ତୁମ କୋଳରେ ବସି ସ୍ନେହ ଗେଲ କଲ, ମୋ ପିତା ମଧ୍ୟ ମୋତେ ସେହିପରି ଗେଲ କରନ୍ତି। କିନ୍ତୁ ଦୁଃଖର କଥା, ତାଙ୍କର ମୃତ୍ୟୁ ସମୟରେ ତାଙ୍କର ମୁଖ ଦର୍ଶନ ମୁଁ କରିପାରିବି ନାହିଁ, ସେଥିପାଇଁ ମୁଁ ମନରେ ଦୁଃଖ କରୁଛି। ଅତ୍ରି ମହର୍ଷି କହିଲେ, ସେଥିପାଇଁ ଚିନ୍ତା କର ନାହିଁ, ତୁ ଏକ ସ୍ୱର୍ଣ୍ଣ ମୃଗ ଗଢ଼ି ସେ ସ୍ୱର୍ଣ୍ଣ ମୃଗରେ ତୁ ଯଦି ପିତୃଶ୍ରାଦ୍ଧ କରିବୁ, ତାହେଲେ ତୋ ପିତାଙ୍କର ଅନ୍ତିମ ଜୀବନ, ତାଙ୍କ ଆତ୍ମା ସ୍ୱର୍ଗରେ ଆନନ୍ଦଦାୟକ ଅବସ୍ଥାରେ ରହିବ। ଏବଂ ଏ କଥାକୁ ରାବଣ ଶୁଣି ସେ ମାରିଚ ବୀରକୁ ସ୍ୱର୍ଣ୍ଣ ମୃଗ କରି ରାମଚନ୍ଦ୍ରଙ୍କ ପାଖକୁ ପେଶିଥିଲା ଏବଂ ରାମଚନ୍ଦ୍ର ଚିନ୍ତା କଲେ, ସେ ଋଷି ତ କହିଥିଲେ ଏକ ସ୍ୱର୍ଣ୍ଣ ମୃଗରେ ପିତୃଶ୍ରାଦ୍ଧ କରିବା ପାଇଁ, ତାହେଲେ ଏ ଜୀବନ୍ତ ସ୍ୱର୍ଣ୍ଣ ମୃଗକୁ ଧରି ଯଦି ପିତୃଶ୍ରାଦ୍ଧ କରିବି ତାହେଲେ ଭଲ ହବ। ଏହା ହିଁ ଥିଲା ରାମଚନ୍ଦ୍ରଙ୍କର ଉଦ୍ଦେଶ୍ୟ।